ନମସ୍କାର ନୀଳିମା କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଝେରି ଆମ୍ବ ଆଚାର ରେସିପି ଏ ଆଚାରଟା ଖାଇବାକୁ ବହୁତ ଟେଷ୍ଟି ଥରେ ତିଆରି କରି ବର୍ଷ ବର୍ଷ ପର୍ଯ୍ୟନ୍ତ ସାଇତି ରଖି ଖାଇପାରିବେ କିଛି ବି ଖରାପ ହେବନି ତେବେ ଆରମ୍ଭ କରିବା ଆଜିର ଏଇ ରେସିପି ମୁଁ ଏଠି ଦେଖନ୍ତୁ ଦୁଇ କେଜି ଆମ୍ବ ନେଇଛି ଏହାକୁ ପରିଷ୍କାର ଭାବରେ ଆଗ ଧୋଇ ନେଇଛି ଏବେ ଏହାକୁ ଭଲ ଭାବରେ ଆଗ ଚୋପା ଛଡ଼େଇ ନେବେ ଟିକେ ବି ଯେମିତି ଚୋପା ନ ରହିବ ଭଲ ଭାବରେ ଚୋପାଟାକୁ ଆଗ ଛଡ଼େଇ ନେବା ଦେଖନ୍ତୁ ଏଇଭଳି ଭାବରେ ସବୁଯାକ ଆମ୍ବରୁ ମୁଁ ଚୋପା ଛଡ଼େଇ ନେଇଛି ଏବେ କ'ଣ କରିବା ଏହାକୁ ଗ୍ରେଡ଼ କରିନେବା ପ୍ଲେଟ୍ରେ ଉଠାଇ ନେବି ବଡ଼ ପାତ୍ରରେ ହିଁ ଗ୍ରେଡ଼ କରିନେବା ଦେଖନ୍ତୁ ଏ ଯେଉଁ ଛୋଟ ସାଇଜ୍ର ଆଧେରେ ଗ୍ରେଡ଼୍ କରିବିନି ବଡ଼ ସାଇଜ୍ରେ ହିଁ କରିବି ଟିକେ ବଡ଼ ବଡ଼ ହେବ ଭଲ ଲାଗିବ তো এবার গ্রেড করে নিক টাইম লাগবে কিন্তু এই আচারটা খাইব বহুত সুন্দর লাগবে দেখ ভিতরে সবুক আব্বু গ্রেড করে নিয়েছি আব্বটা ঠিক এইভাবে ভাবে হব আধার কিছু মশলা মুি রেড চিলি পাউডর সামান্য চারি টেবল স্পুন চিনি এবং স্বাদুসার লুণ ଲୁଣଟାକୁ ଦେଖିକିରି ପକାଇବାକୁ ହେବ ଏବେ ଭଲ ଭାବରେ ସବୁଯାକ ଚକଟି ନବା ଆଧିରେ ଆଉ ରାଗ ପକାଇଲିନି ବେଶୀ ରାଗ ହେଲେ ଏ ଆଚାରଟା ଏତେଟା ଭଲ ଲାଗିବନି ଖାଇବାକୁ ଜଷ୍ଟ ହାଲକା ଟିକେ ମିଠା ମିଠା ହେବ ଭଲ ଲାଗିବ ଏବେ ଦେଖନ୍ତୁ ଭଲ ଭାବରେ ଚକଟି ନେଇଛି ଏବେ ଏହାକୁ ଖରାରେ ଶୁଖାଇ ନେବା ତ ଏଇଠି ମୁଁ ଦୁଇଟା ବଡ଼ ଥାଳି ନେଇଛି ଟିକେ ସୋରିଷ ତେଲ ଦୁଇଟା ଥାଳିରେ ଆଗ ଲଗାଇ ନେବି ଭଲ ଭାବରେ থাড়ে লগাই নেশি সময় লাগবে নি দু তিন ঘন্টা খরার দেবী অধিকা শুখেলা মানে আচ্ছাটা ভালো হব না ভালোভাবে দুইটা থাড়ি ঘষি হয়েছে তেল এবার এই আব্বু অল্প দা দিটা থাড়ি জায়গা হব না দেখা যাবে আগে দুসারা পরে হি যদি অধিকা হয়ে তাহলে কুলার হি পকাই ପତଳା ଆକାର ଏଇଭଳି ଭାବରେ ଖେଳେଇ ନେବା ବାସ୍ନାଟା ବହୁତ ସୁନ୍ଦର ଆସୁଛି ଦେଖନ୍ତୁ ଗୋଟେ ଥାଳି ଆମର ରେଡ଼ି ହୋଇଗଲାଣି ଆର ଥାଳିଟାରେ ବି ନେଇ ନେବା ଏ କିନ୍ତୁ ଦୁଇଟା ଥାଳିରେ ଜାଗା ହେବନି ତ ଆଉ ଅଳ୍ପ କିଛି ବଳିଯାଇଥିଲା ତାକୁ ମୁଁ ପ୍ଲାଷ୍ଟିକ୍ କୁଲାରେ ସମାନ ଆକାରରେ ତେଲ ଲଗାଇ ରଖି ନେଇଛି ଏ ଦୁଇରୁ ତିନି ଘଣ୍ଟା ପରେ ହିଁ ଆପଣମାନଙ୍କ ସହିତ ସେୟାର କରିବି এবারে দেখুন পাখা পাখি তিন ঘন্টা পরে হি আগার উঠে নেই ঠিক এইভাবে ভাবে হি হব অধিকা শুখিগলে আচারটা ভালো হব না টিকি নরম নরম রহবে ভালোভাবে টিকি ছিঁড়াই নবে দেখ এবার গোটে বাউলে উঠে নেবে দেখ এমতি কাচ বাউল নেছি আধে রে উঠে নবে আধে হি তেলটা ঢালবি সাগে সাগে କାଚ ଜାର୍ ଥିଲେ କାଚ ଜାର୍ ଭିତରେ ରଖିଦେଇଥାନ୍ତି ଏବଂ ତେଲଟାକୁ ସେ ଜାର ଢାଳିଥାନ୍ତି ତ ଯେହେତୁ ମୋ ପାଖରେ କାଚ ଜାର୍ ନାହିଁ ତ ମୁଁ ପ୍ଲାଷ୍ଟିକ୍ ଜାର୍ରେ ହିଁ ରଖିବି ସେହି ସକାଶେ ମୁଁ ଆଗ ବାଉଲରେ ହିଁ ରଖି ନେଇଛି ତ ଗ୍ୟାସ୍ରେ ଅଲରେଡ଼ି କଡ଼େଇ ବସେଇ ପକାଇ ନେଇଛି ତେଲ ତେଲଟା ଭଲ ଭାବରେ ଗରମ ହେଲା ପରେ ପାନମଧୁରକୁ ପକାଇନେଲି ଏବେ ସାଙ୍ଗେ ସାଙ୍ଗେ ଆରି ଉପରେ ଢାଳି ନେବା ଦେଖନ୍ତୁ ଏଇ ଆମ୍ବ ରୂପରେ ଏଇଭଳି ଭାବରେ ଢାଳି ନେଲି

দেখুন আরি ভিতরে ডবা মধ্যে রকি নিয়েছি কলারটা বি কত সুন্দর আসুচি দেখছি তো এ কিন্তু প্রস্তুত হয়েগাল আজ ঝিরি আব্ব আচার রেপি আজের ভিডিওটি আপনার কেমিতি লাগিলা কমেন্ট করা জমা ভুলেবে না আও যদি ভিডিওটি ভাল লাগে লাইক করিবে করবে সেয়ার করবে সবসক্রাইব করবে এমি আিডিওর নোটিফিকেসন পাইব পাখের বেলাইকন কু ক্লিক করিবে তাহলে আজি আজপ রে পুনি দেখা হ'ব আকৌ নোৱাৰ ভিডিঅৰে নমস্কাৰ